ପ୍ରଥମେ ଲେଖାଶ୍ରୀ ଆଉ ଏବେ ଗଡ଼ିଲା ସୁନୀତିଙ୍କ ମୁଣ୍ଡ। ସୁନୀତିଙ୍କୁ ବିଦା କରିବା ପୂର୍ବରୁ କ'ଣ ଲେଖା ସରିଥିଲା ସ୍କ୍ରିପ୍ଟ? ସେପ୍ଟେମ୍ବର 2 ତାରିଖରେ ମିଳିଲା ନିଲମ୍ବନ ପତ୍ର, କିନ୍ତୁ ଅଗଷ୍ଟ 13 ତାରିଖରେ କିଏ ଲେଖିଲା ସ୍କ୍ରିପ୍ଟ? ବିଜେପିରେ ଅପରାଜିତାଙ୍କ ନିକଟତମକୁ ଦେଖାଇ ଦିଆଯାଉଛି କି ବାହାରର ରାସ୍ତା? ସତରେ କ'ଣ ସୁନୀତି ଦୋଷୀ? ଦେଖନ୍ତୁ ସୂଚନା ଟିଭିର ସ୍ୱତନ୍ତ୍ର ରିପୋର୍ଟ। ଏ ଅତ୍ୟାଚାର କ'ଣ ପାଇଁ, ଏ ଅନ୍ୟାୟ କ'ଣ ପାଇଁ? ଯଦି ମୋ ପ୍ରତି ଏମିତି ହବ ତାହେଲେ ସାଧାରଣ ମହିଳାଟି ଏଠି ନ୍ୟାୟ କେମିତି ପାଇବ? ଏବେ ରାଜ୍ୟ ରାଜନୀତିରେ ବିଜେପିରୁ ନିଲମ୍ବିତ ସୁନୀତି ମୁଣ୍ଡୁଙ୍କୁ ନେଇ ସବୁଠି ଚର୍ଚ୍ଚା। ଗତ 2 ତାରିଖରେ ଦଳରୁ ନିଲମ୍ବିତ ହୋଇଥିବା ସୁନୀତିଙ୍କୁ କିନ୍ତୁ ବାହାରର ରାସ୍ତା ଦେଖାଇବା ପାଇଁ ବହୁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା ଯୋଜନା, ଯାହାର ଲେଖାଯୋଖା ପ୍ରମାଣ ଲାଗିଛି ଆମ ହାତରେ। ଏବେ ଦଳରୁ ବାହାରୁ ବାହାରୁ ହେଉଛନ୍ତି ହାଉ ହାଉ। କିଛି ବିଜେପି ନେତା କିନ୍ତୁ ପୂର୍ବରୁ ଯୋଜନା କରି କହିଥିଲେ ସେ ଯାଉ। ସୂଚନା ଟିଭିକୁ ଏକ ସାକ୍ଷାତକାରରେ ସୁନୀତି ମୁଣ୍ଡ କହିଛନ୍ତି, ବିଜେପିର ତାଙ୍କର ଉପସ୍ଥିତିକୁ ନାପସନ୍ଦ କରୁଥିବା କିଛି ନେତା ଦଳୀୟ କାର୍ଯ୍ୟାଳୟରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବାକୁ ଦେବା ତ ଦୂରର କଥା, କିଛି ମହିଳା ନେତ୍ରୀଙ୍କ ମାଧ୍ୟମରେ ବଳପୂର୍ବକ କାର୍ଯ୍ୟାଳୟ ପରିସରରୁ ବାହାର କରିଦେଇଥିଲେ। ମୁଁ ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯାଇଥିଲି, ବିଷୟଟି ନେଇକି ମୁଁ ଯାଇଥିଲି। ସେଇଠି ଆମ ଭାରତୀୟ ଜନତା ପାର୍ଟିର କିଛି ଜଣ ବ୍ୟକ୍ତି ରହିଛନ୍ତି, ଯେଉଁମାନେ ମୋତେ ସେଠୁ ଘୋଡ଼େଇ ଦେଇଥିଲେ, ମାନେ ଏ କଥାଟି କାହାକୁ କହିନଥିଲି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସେଦିନ ଦିଆଯାଇନଥିଲା। ହେଲେ ସାମ୍ନାକୁ ଆସିଥିବା ତଥ୍ୟ ଅନୁସାରେ ସୁନୀତିଙ୍କୁ ବିଜେପିରୁ ବାହାର କରିବା ପାଇଁ ଅଗଷ୍ଟ 13 ତାରିଖରୁ ଚିଠି ପ୍ରସ୍ତୁତ ହୋଇ ରହିଥିଲା, କିନ୍ତୁ ଗଳା ବାଟ ଦେଖି ସେପ୍ଟେମ୍ବର 2 ତାରିଖରେ ଏହାକୁ କରାଯାଇଛି ପ୍ରକାଶ। ଅଗଷ୍ଟ 13 ତାରିଖରୁ ପ୍ରସ୍ତୁତ ହୋଇ ରହିଥିବା PDFରେ ଦେଖନ୍ତୁ କ'ଣ ଲେଖା ହୋଇଛି। ଅଗଷ୍ଟ 13 ତାରିଖ ଲେଖାଥିବା ଏହି PDFକୁ ତିଆରି କରିଥିବା ବ୍ୟକ୍ତି ହୁଏତ ଏ ସୂକ୍ଷ୍ମ ପ୍ରଭେଦଟିକୁ ଅଣଦେଖା କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏ ରାଜନୈତିକ ଷଡ଼ଯନ୍ତ୍ର କ'ଣ ପାଇଁ? କୁହାଯାଉଛି ସୁନୀତି ଏକଦା ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ଘନିଷ୍ଠ ଥିଲେ, ତେବେ ଏଥିପାଇଁ କ'ଣ ତାଙ୍କୁ ଦଳରୁ ନିଲମ୍ବିତ କରାଗଲା? କାରଣ ଦୀର୍ଘ ଦିନ ଧରି ଅପରାଜିତାଙ୍କୁ ବିଜେପିର ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନି। ସତରେ କ'ଣ ବିଜେପି ଭିତରେ ଏତେ ଭିନ୍ନତା ଅଛି? ଏକଥା ମଧ୍ୟ କୁହାଯାଉଛି, ନିକଟରେ ଖୋର୍ଦ୍ଧା ବିଜେପିର ଯେଉଁ 5 ଜଣ କର୍ମୀ ବା ନେତାଙ୍କୁ ଦଳ ବିରୋଧୀ ନୀତି ପାଇଁ ନିଲମ୍ବିତ କରାଗଲା, ସେମାନେ ସମସ୍ତେ ଅପରାଜିତାଙ୍କ ନିକଟତମ। ସୁନୀତିଙ୍କ ସ୍ଥାନରେ ଦଳ ବିଜେଡି ନେତ୍ରୀ ଶ୍ରୀମୟୀଙ୍କୁ ଥଇଥାନ କରିବ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି ବିଜେପି ଏବେ ନିରବ ହୋଇ ରହିଥିବା ଶ୍ରୀମୟୀଙ୍କୁ ପାୱାର ଦେବ, ଆଉ ବିଜେପି ପକ୍ଷରୁ ଆଗାମୀ BMC ନିର୍ବାଚନରେ ହେବେ ମେୟର ପ୍ରାର୍ଥୀ। 2009 ପାର୍ଟି ନୋମିନୀଙ୍କ ବିରୋଧରେ ନାମାଙ୍କନ ଦାଖଲ କରିଥିବା 15 ଜଣ ବିଦ୍ରୋହୀ ନେତାଙ୍କୁ ତତ୍କାଳୀନ ବିଜେପି ରାଜ୍ୟ ସଭାପତି ସୁରେଶ ପୂଜାରୀ ନିଲମ୍ବିତ କରିଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଆଜି ବିଜେପିର ନାମୀ ନେତା, ଆଉ ଖୋଦ ପ୍ରଭାତୀ ପରିଡ଼ା ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ତେଣୁ 2024 ନିଲମ୍ବିତ ହେଉଥିବା ସୁନୀତିଙ୍କ ପାଇଁ ଭବିଷ୍ୟତ ଆଗକୁ କ'ଣ ସାଇତି ରଖିଛି ତାହା ଆପଣମାନେ ହିଁ ଦେଖିବେ ଆଉ ସାକ୍ଷୀ ରହିବେ। ରାଜନୀତିରେ ନିଲମ୍ବନ କିଛି ନୂଆ କଥା ନୁହେଁ। 2009 15 ଜଣ BJP ନେତାଙ୍କୁ ବିଦ୍ରୋହୀ ଦର୍ଶାଇ ନିଲମ୍ବିତ କରିଥିଲା ଦଳ, ଆଉ ସେହି ନେତାମାନଙ୍କ ଭିତରେ ଥିଲେ ପ୍ରଭାତୀ ପରିଡ଼ା ଏବଂ ଜଗନ୍ନାଥ ପ୍ରଧାନ। ଆଜି ଯଦି ଆମେ ଦେଖିବା, ସେମାନଙ୍କ ଭିତରୁ ପ୍ରଭାତୀ ପରିଡ଼ା ଆଜି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ତେଣୁ ସୁନୀତିଙ୍କ ପାଇଁ ଏ ନିଲମ୍ବନ ହୁଏତ ଭବିଷ୍ୟତରେ ଆଉ କ'ଣ ରଖିଥିବ କିଏ କହିବ? ବିଜୟ କୁମାର ଦାସ, ସୂଚନା TV 24x7, ଭୁବନେଶ୍ୱର।